ବିଜୁଳି କ୍ଷେତ୍ରରେ ଘରୋଇକରଣ ବିରୁଦ୍ଧରେ ତଥା ଟାଟାର ଗାଁ ଗାଁରେ ଗରିବ ଖଟିଖିଆ ଚାଷୀମାନଙ୍କ ଅଘୋଷିତ ଲାଇନ୍ କାଟ୍ ବିରୁଦ୍ଧରେ ଜୟ କିଷାନ ଆନ୍ଦୋଳନ ତରଫରୁ କ୍ରମାଗତ ଲଢ଼େଇ ପ୍ରକ୍ରିୟାରେ ଆଜି ଅତାବିରା ତହସିଲ କାର୍ଯ୍ୟାଳୟରେ ଏକ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ଆହ୍ୱାନରେ ଅତାବିରା ବ୍ଲକର ବିଭିନ୍ନ ଗାଁରୁ ଶହ ଶହ ମହିଳା, ଯୁବକ ଏବଂ ଚାଷୀମାନେ ବଜାର ପ୍ରାଙ୍ଗଣରୁ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବ୍ଲକ ସମ୍ପାଦକ ଜିତୁ ବେହେରାଙ୍କ ସଞ୍ଚାଳନରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ସେଠାରେ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାରଙ୍କ ଅନୁପସ୍ଥିତ ଥିବାରୁ ସଭାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅତାବିରା ବ୍ଲକ ଏକ ଜଳସିଞ୍ଚିତ ଅଞ୍ଚଳ ହୋଇଥିଲେ ହେଁ ଚୁଲଧର, ଡଡଙ୍ଗାପାଲି, ନୂଆ ଚାଟିମୁଡ଼ା, ସୋରନା, ଦେବାହାଲ ଆଦି ଗାଁରେ ଆଜି ମଧ୍ୟ ଗଭୀର ନଳକୂପ ଏବଂ ଉଠା ଜଳସେଚନ ମାଧ୍ୟମରେ ଶହ ଶହ ଏକର ଜମି ଚାଷ ହୋଇଥାଏ। କିନ୍ତୁ ଟାଟା ପାୱାର ବିଲ୍ ଅସୁଲି ନାଁରେ ସୋରନା ଗାଁର 3ଟି ଯାକ ଉଠା ଜଳସେଚନର ବିଜୁଳି ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ଏହାସହ ଦେବାହାଲ ଗାଁର ଜଣେ ଦିନ ମଜୁରିଆ ଉଦିଆ ସେଠଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରିବାକୁ ନେଇ ସଭାରେ ଉତ୍ତେଜନା ପ୍ରକାଶ ପାଇବା ସହ 12 ଘଣ୍ଟା ମଧ୍ୟରେ ବିଜୁଳି ସଂଯୋଗ କରାନଗଲେ ଆସନ୍ତାକାଲି ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଦିଆଯିବା ପାଇଁ ଚେତାବନୀ ଦିଆଯାଇଥିଲା। ବିକ୍ଷୋଭ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଯୋଗଦେଇ କହିଥିଲେ ଯେ ଆଗାମୀ 24 ସାଧାରଣ ନିର୍ବାଚନରେ ରାଜନୈତିକ ଦଳମାନେ ଯଦି କୃଷକମାନଙ୍କ ସମସ୍ୟାକୁ ତାଙ୍କ ନିର୍ବାଚନୀ ଇସ୍ତାହାରରେ ସାମିଲ ନ କରନ୍ତି ତାହେଲେ ସେହି ଦଳମାନଙ୍କୁ ଗାଁକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଗାଁ ଗାଁରେ ଯେପରି ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ କୃଷକମାନଙ୍କୁ ଆହ୍ୱାନ ଦିଆହେଇଥିଲା। ଶ୍ରୀ ଲିଙ୍ଗରାଜ ଆହୁରି କହିଥିଲେ ଯେ ସାରା ଦେଶରେ ଏବଂ ରାଜ୍ୟରେ ସରକାରମାନେ କୃଷକମାନଙ୍କ ସମସ୍ୟାକୁ ଗୌଣ କରିବା ପାଇଁ ରାମ, ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କୁ ଡାକ ଛାଡ଼ୁଛନ୍ତି। ଆମ ଗାଁ ଗାଁରେ ପ୍ରତି ଘରେ ରାମ, ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଦଳମାନେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ତଥା ଜୟ ସମଲେଶ୍ୱରୀ ଆଦି କହି ଭୋଟ ଠକିବା ବନ୍ଦ କରି ଜୟ କିଷାନ କହିବେ କି ନାହିଁ ବୋଲି ପ୍ରଶ୍ନ କରାଯାଇଥିଲା। ଦଳମାନେ ଜୟ କିଷାନ କହିବା ସହ ଚାଷୀର ଦାବିକୁ ତାଙ୍କ ଇସ୍ତାହାରରେ ଅନ୍ତର୍ଭୁକ୍ତ କରନ୍ତୁ, ନହେଲେ ଗାଁକୁ ପଶି ପାରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରାଯାଉ, ବିଜୁଳି କ୍ଷେତ୍ରରେ ଘରୋଇକରଣ ବନ୍ଦ କରାଯାଉ, ଧାନ କ୍ୱିଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍ ଦିଆଯାଉ, ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ମୂଲ୍ୟ ଦିଆଯାଉ, MSPକୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ। ଏହିସବୁ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ଭଞ୍ଜନ ବାରିକ, ଅରୁଣ କୁମାର ସାହୁ, ଅରୁଣ ପ୍ରଧାନ, କିଶୋର ସାହୁ, କୁନା ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। 14 ଜୁନ୍ 2023 ମସିହାର ଭାରତ ସରକାର ଗୋଟେ ଗେଜେଟ୍ ନୋଟିଫିକେସନ 14 ଜୁନ୍ 2023 এই জায়গায় আছে যে 2023 মସିହାରେ ବିଜୁଳି କ୍ଷେତ୍ରରେ ମାନେ ଘରୋଇକରଣ করবার আইন বনাউছন। ଆଉ ଗୋଟେ আইন এটা এই আইନରେ ପରେ ଆମେ ମାନେ ବିଜୁଳି ଯେନ୍ ଚାଲୁଛୁ दिन को 24 घंटा যদি আমি जिनदर टीओडी सोलार आवर इतरी अच्छे टीओडी सोलार आवर खरार समय आम 8 घंटा जो बिजली जन्मा पर आम बिजली बिल 20% कम है। बाकी 16 घंटा जो बिजली व्यवहार करमा 20% बिजली बिल अधिक आम आसवा। इतने लाभ के पाइबा कंपनी आम सरकार के बनई आपण माने सरकार आम माने बनई किंतु सरकार कंपनी दलाल होकर कंपनी स्वार्थरे आईन बनाऊे। आईन रे लिपिबद्ध अच्छे 4 पृष्ठार आईन रे जे 1 एप्रिल 2025 सुधा भारत वर्षर प्रत्येक बिजली उपभोक्ता मान घरे खेते प्रीपेड स्मार्ट मीटर लगवा। प्रीपेड स्मार्ट मीटर बेले क्या आम आगु पैसा भरमा तापर उदिया बल्ब जली पारबे। आम आगु पैसा भरमा तापर सोना गाँव लिप पॉइंट चलवा। ओडिशार गरीब चाषी माने केते लोग सक्षमान जेन माने आगु पैसा हस्तांतर कले टाटा पावर 2023 मसीहार तार कारनामा देखई करी विभिन्न गाँव विभिन्न चाषीर लाइन काटबार गाँ गाँव एरियर मगबार एरियर न देले तुम लाइन काटी तुम बोलबार प्रकार दादागिरी चलई से समय समग्र ओडिशा रे पहला करी बरगढ़ जिल्ला रे जेंटा किशन पटनायक माटी संग्रामी माटी सही माटी रे आम मैंने टाटा पावर अत्याचार विरुद्ध भटली ब्लॉक रे लड़ाई करी 2023 मसीहा फेब्रुआरी मासर 16 तारीख
तारपरे से कार्यक्रम के आमे माने बरगढ़ जिल्लार सोहेला ब्लॉक रे करिथिलु सोहेला ब्लॉक रे फेब्रुआरी मासर 2023-27 तारिख रे तारपरे गत वर्ष आमे बरगढ़ जिल्ला रे मार्च मासर 20 तारिख गोटे भयंकर रैली आमे माने करिथिला से समय रे टाटा पावर अत्याचार बहुत मात्रा रे कमी जाइतिला किंतु आज फेर थरे टाटा पावर गाँ गाँ रे चाषी मानकर गरीब लोक मानकर आदिवासी मानकर मजदूर मानकर भूमिहीन मानकर लाइन काटपार प्रक्रिया जारी रखी आम मैंने भावुलु जे बरुणी अंचल चाषी मानकर खेतर लाइन खाली काटुछन आज आपण माने देखले उदिया भौणी उदिया माँ उदिया सेठ जे देवाल रो दीर्घ 5 मास लानो तांकर लाइन के टाटा पावर अधिकारी माने काटी देछन आपण को सामने रे सोना गाँव चाषी भाई माने आसीछन जेन जगह रे 5टा एलआई पॉइंट अच्छे पाखा पाखी 300 एकड़ सोना गाँव रे चाष होउचे जेन जगह रे हीराकुद रो जलसेचन से जगह न पहुंचे किंतु दुर्भाग्यर कथा से गाँव रो लाइन के काटी दिया है टाटा पावर तरफ रू मुई आज आंदोलन माध्यम रे अताबिरा तहसीलदार को आह्वान करुछे 24 घंटा भितरे उदिया सेट कर घर लाइन जुड़ी दौन तार संगे संगे सोना गाँव जेन एलआई फंड लाइन काटी नहीं छन तुरंत सेटाके जुड़न नचेत ई जगह आगामी दिन रे तहसीलदार ई गेट रे ताला पड़वा आह्वान करुछे।